ଦେବାକୁ ସମାନ ଦରମା ଆମର ଦାବି ସମାନ ଦେବାକୁ ସମାନ ଦରମା ଆମର ଦାବି କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା ଅସହଯୋଗ ପାଇଁ ଅଧ୍ୟାପକଙ୍କ ଚେତାବନୀ 662 ବର୍ଗ ଅଧୀନରେ ଅଧିକାଂଶ ପରୀକ୍ଷା କେନ୍ଦ୍ର ପରୀକ୍ଷା ପରିଚାଳନା ପାଇଁ କେଉଁଠୁ ଆସିବେ କର୍ମଚାରୀ ଅଧ୍ୟାପକଙ୍କ ଜିଦ୍ରୁ ବଳିଗଲା ରାଜ୍ୟ ସରକାରଙ୍କ ଜିଦ୍ ଆଲୋଚନା ନ କରି ଅନୁରୋଧ କରୁଛନ୍ତି ମନ୍ତ୍ରୀ ଅନୁରୋଧ କରୁଛି ମଧ୍ୟ ପରୀକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିବା ଚିନ୍ତାରେ 3.5 ଲକ୍ଷ ପରୀକ୍ଷାର୍ଥୀ ଓ ଅଭିଭାବକ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆଜିକି 16 ଦିନ ହେଇଗଲା ଆଜି ଏ ଶିକ୍ଷକ ସମାଜ ଅହରାତ୍ର ଧାରଣାରେ ବସିଛି ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ନିଘା ନାହିଁ କି ତାଙ୍କ ନିଦ୍ରା ବି ଭାଙ୍ଗୁନି ହାତରେ ଆଉ ଗୋଟିଏ ଦିନ ମାର୍ଚ୍ଚ 1ରେ ଯୁକ୍ତ 2 ପରୀକ୍ଷା ହବ୍ଗୁଡ଼ିକରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର ତେବେ ଯେଉଁମାନେ ପରୀକ୍ଷା ପରିଚାଳନା କରିବେ ସେମାନେ ବସିଛନ୍ତି ରାଜଧାନୀର ରାଜରାସ୍ତାରେ ଚାରି ଦଫା ଦାବି ନେଇ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛି 662 ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ବିଧାନସଭା ସମ୍ମୁଖରେ ସୋମବାର ତୃତୀୟ ମହାଅଧିବେଶନ କରି ରାଜ୍ୟ ସରକାରଙ୍କୁ ଦେଇଥିଲେ କଡ଼ା ଚେତାବନୀ ତଥାପି କିଛି ଫରକ ପଡ଼ିଲାନି ସରକାରୀତନ୍ତ୍ର ଉପରେ ଶେଷରେ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବାକୁ ରୋକଠୋକ୍ ଶୁଣାଇଛନ୍ତି ଆନ୍ଦୋଳନରତ ଅଧ୍ୟାପକ ରାଜ୍ୟ ସରକାର କ'ଣ କର୍ତ୍ତବ୍ୟ ନୁହେଁ ମାର୍ଚ୍ଚ 1 ତାରିଖ ପରୀକ୍ଷା ପୂର୍ବରୁ ଏ ଆନ୍ଦୋଳନକୁ ସମାଧାନ କରିବା ପାଇଁ ଆଲୋଚନା କରିବା ପାଇଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରର କୌଣସି ଜଣେ ପଦାଧିକାରୀ ଆମ ସହିତ ଆଲୋଚନା କରିନାହାନ୍ତି ଏହା କେଉଁଭଳି ଭାବରେ ନୀତିକୁ ପ୍ରଦର୍ଶନ କରୁଛି ଆସନ୍ତା 1 ତାରିଖରେ ପରୀକ୍ଷା ଯଦି ବ୍ୟାଘାତ ହୁଏ ଯାହା ଅସୁବିଧା ହେବେ ଏଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବ ଆମେ ଆଜି ଆସିନୁ ତେଣୁ ଯଦି ଗୋଟେ ରାତି ପାଇଲା ପରେ ପରୀକ୍ଷା ଅଛି ସରକାର କ'ଣ ତାକୁ ବିଚାର ଯୋଗ୍ୟ କରିପାରୁନାହାନ୍ତି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବଂ ଉପରେ ଖେଳିବା ଆମେ ଚାହୁଁନୁ କିନ୍ତୁ ସରକାର ତୁରନ୍ତ ବିଚାର କରନ୍ତୁ ଏବଂ ଯଦି ବିଚାର ନ କରିବେ ଏହା ଏକ ମହା ଆନ୍ଦୋଳନରେ ପରିଣତ ହେବ ଆବଶ୍ୟକ ହେଲେ ମଧ୍ୟ ପରୀକ୍ଷା ବର୍ଜନ ଆମେ କରିବୁ ଚଳିତ ବର୍ଷ କଳା ବିଜ୍ଞାନ ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବେ 3,58,000 ପରୀକ୍ଷାର୍ଥୀ ଏଥିପାଇଁ କରାଯାଇଛି 1145 ପରୀକ୍ଷା କେନ୍ଦ୍ର ତେବେ ଏଥିରୁ ଅଧିକାଂଶ କେନ୍ଦ୍ର 662 ବର୍ଗ ଅଧୀନରେ ଆସୁଛି ଯଦି ସେଠାକାର ଅଧ୍ୟାପକ ଓ କର୍ମଚାରୀ ଅସହଯୋଗ କରନ୍ତି କିଭଳି ହେବ ପରୀକ୍ଷା କେଉଁଠୁ କର୍ମଚାରୀ ଆଣି ପରୀକ୍ଷା କରାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଲୋଚନା ମାଧ୍ୟମରେ ସମାଧାନ କରିବା ବଦଳରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏହାକୁ ଆଧାର କରିକିରି ପରୀକ୍ଷା ପରିଚାଳନାରେ ସାମିଲ ନ ହେବା ଭଳି ଏପରି ନିଷ୍ପତ୍ତି ସେ ନେବେ ନାହିଁ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ମଧ୍ୟ ପରୀକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିବା ଅଧ୍ୟାପକଙ୍କ ଜିଦ୍ରୁ ବଳିଯାଇଛି ରାଜ୍ୟ ସରକାରଙ୍କ ଜିଦ୍ ପିଲାଙ୍କ ଭବିଷ୍ୟତକୁ ଦେଖି ଆଲୋଚନା ପାଇଁ ଓହ୍ଲାଇବେ କି ରାଜ୍ୟ ସରକାର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍